ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ପରିବେଶ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ବୃତ୍ତି ବିଷୟଟି ପଢ଼ିବା। ଆଚ୍ଛା ପିଲାମାନେ, ତମେ ସମସ୍ତେ 42 ପୃଷ୍ଠା ବାହାର କର। ଘର ଚଳାଇବା ପାଇଁ ଟଙ୍କା ପଇସା ଆବଶ୍ୟକ ପଡ଼େ। ଏହି ଟଙ୍କା ବା ପଇସା ପାଇଁ ଲୋକମାନେ ବିଭିନ୍ନ କାର୍ଯ୍ୟ କରି ଘର ଚଳାନ୍ତି ବା ଜୀବିକା ନିର୍ବାହ କରନ୍ତି, ଏହାକୁ ବୃତ୍ତି କୁହାଯାଏ। କେତେକ ପରିବାରରେ ବଂଶାନୁଗତ ଅନୁସାରେ ପିଢ଼ି ପରେ ପିଢ଼ି ଗୋଟିଏ କାର୍ଯ୍ୟ କରି ଜୀବିକା ନିର୍ବାହ କରିଥାନ୍ତି, ଏହିପରି ବୃତ୍ତିକୁ କୌଳିକ ବୃତ୍ତି କୁହାଯାଏ। ଯେପରି ବ୍ରାହ୍ମଣ ତାଙ୍କ ବାପା କରୁଥିଲେ, ବ୍ରାହ୍ମଣ କାମ ପୂଜାପାଠ କରୁଥିଲେ, ତାଙ୍କ ବାପା ବି ବ୍ରାହ୍ମଣ ଥିଲେ, ସେ ପୂଜାପାଠ କରୁଥିଲେ, ତାଙ୍କ ପୁଅ ମଧ୍ୟ ପୂଜାପାଠ କରୁଛନ୍ତି, ଏହାକୁ କୁହାଯାଏ କୌଳିକ ବୃତ୍ତି। ମାନେ ପିଢ଼ି ପରେ ପିଢ଼ି ସେହି କାର୍ଯ୍ୟକୁ ବାପା କରୁଥିବେ, ତା ପୁଅ କରୁଥିବେ, ତାଙ୍କ ପୁଅ କରୁଥିବେ, ଏହାକୁ କୁହାଯାଏ ବଂଶାନୁଗତ ଅନୁସାରେ ଯେଉଁ ବୃତ୍ତିକୁ, ଏଇଟାକୁ କୌଳିକ ବୃତ୍ତି କୁହାଯାଏ। ଆଉ କେତେକ ଲୋକ ଜୀବିକା ନିର୍ବାହ ପାଇଁ ବିଭିନ୍ନ କାର୍ଯ୍ୟ ଆପଣେଇଥାନ୍ତି, ତାହାକୁ ବ୍ୟବସାୟିକ ବୃତ୍ତି କୁହାଯାଏ। ଏଣୁ ପ୍ରତ୍ୟେକ ଲୋକ ନିଜର ଜୀବିକା ନିର୍ବାହ ପାଇଁ କିଛି ନା କିଛି କାର୍ଯ୍ୟ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଆସ ଆମେ ଆମ ଗାଁର ଲୋକମାନେ କେଉଁ କେଉଁ ବୃତ୍ତି କରି ଜୀବିକା ନିର୍ବାହ କରନ୍ତି ସେ ବିଷୟରେ ଜାଣିବା। ପିଲାମାନେ, ତମେ ସବୁ ବହିରେ ସବୁ ଚିତ୍ର ଦେଖିପାରୁଛ। ପ୍ରଥମ ଚିତ୍ରଟି କାହାର ଚିତ୍ର ନା କୃଷକର ଚିତ୍ର। ବର୍ତ୍ତମାନ ଦେଇଛି ଆମର ବୃତ୍ତିର ନାମ ବ୍ୟବହୃତ ସାମଗ୍ରୀ କାର୍ଯ୍ୟ। ତା'ର ବୃତ୍ତିର ନାମ କ'ଣ? କୃଷକ। ବ୍ୟବହୃତ ସାମଗ୍ରୀ ହେଉଛି ହଳ, ଲଙ୍ଗଳ, ବଳଦ, ମଇ, ଜୁଆଳି, ଦାଆ। କାର୍ଯ୍ୟ ହେଲା କୃଷି କାର୍ଯ୍ୟ। ତାପରେ କ'ଣ ଅଛି? କେଉଟ। କେଉଟ ଜାଲ, ତା'ର ବ୍ୟବହୃତ ସାମଗ୍ରୀ ହେଲା ଜାଲ, ବନିଶୀ, ମୁଗୁରା, ଖାଳେଇ। କାର୍ଯ୍ୟ ହେଲା ମାଛ ଧରିବା କାର୍ଯ୍ୟ। ତାପରେ ତୃତୀୟ ନମ୍ବର ଚିତ୍ରଟି ତମେ ଦେଖିପାରୁଛ, ବୃତ୍ତିର ନାମ ବଢ଼େଇ। ବ୍ୟବହୃତ ସାମଗ୍ରୀ କରତ, ନିହାଣ, ବଟାଳି, ରନ୍ଦା। କାର୍ଯ୍ୟ କ'ଣ? କାଠ ସାମଗ୍ରୀ ପ୍ରସ୍ତୁତି। ଚତୁର୍ଥ ଚିତ୍ରଟି ପିଲାମାନେ ଦେଖିପାରୁଛ, କମାର। ହାତୁ କମାରର ବ୍ୟବହୃତ ସାମଗ୍ରୀ କ'ଣ? ହାତୁଡ଼ି, ଚିମୁଟା, ଅଙ୍ଗାର। କାର୍ଯ୍ୟ ହେଲା ଲୁହା ସାମଗ୍ରୀ ପ୍ରସ୍ତୁତି। ତା'ପର ଚିତ୍ରଟି କ'ଣ? କୁମ୍ଭାର। କୁମ୍ଭାର ବୃତ୍ତିର ନାମ ହେଉଛି କୁମ୍ଭାର। ବ୍ୟବହୃତ ସାମଗ୍ରୀ ହେଉଛି ମାଟି, ଚକ, ପାଣି। ଆଉ କାର୍ଯ୍ୟ ହେଲା ମାଟି ଜିନିଷ ତିଆରି। ତା'ପରେ ପଞ୍ଚମ ଚିତ୍ରରେ ବୃତ୍ତିର ନାମ ମୋଚି। ଆଉ ବ୍ୟବହୃତ ସାମଗ୍ରୀ ମୁନିଆ, ଅଠା, ହାତୁଡ଼ି, କଇଁଚି, ରବର ସିଟ୍, ସୂତା, ପଲିସ୍ ବ୍ରଶ। ତା'ପରେ କାର୍ଯ୍ୟ ହେଲା ଜୋତା ସିଲେଇ, ମରାମତି ଓ ଜୋତା ପଲିସ୍ କାମ। ତା'ପର ଚିତ୍ରରେ ତମେ କ'ଣ ଦେଖୁଛ ପିଲାମାନେ? ବୃତ୍ତିର ନାମ ଗଉଡ଼। ବ୍ୟବହୃତ ସାମଗ୍ରୀ ହେଲା ବାଲ୍ତି, ଟିଫିନ୍, ବୋତଲ, କ୍ଷୀର। ଆଉ କାର୍ଯ୍ୟ ହେଲା କ୍ଷୀର ଦୁହିଁବା କାର୍ଯ୍ୟ। ଆଚ୍ଛା ପିଲାମାନେ, ତା'ପର ଚିତ୍ର କ'ଣ ଦେଖୁଛ? ଇଏ ହେଉଛି ବୃତ୍ତିର ନାମ ଧୋବା। ବ୍ୟବହୃତ ସାମଗ୍ରୀ ଲୁଗା ସଫା ପାଉଡ଼ର, ସାବୁନ, କାଠ, ପିଟଣା। ଆଉ କାର୍ଯ୍ୟ ହେଉଛି ଲୁଗା ସଫା କରିବା କାର୍ଯ୍ୟ। ପିଲାମାନେ, ତମେ ଆଜି ଏ ବୃତ୍ତି ବିଷୟରେ ଆମେ ଏତିକି ଜିନିଷ ଜାଣିବା। ଆ ପର ପିରିୟଡ଼ରେ ଆମେ ଆଉ ପଢ଼ିବା। ତମେ ତାହେଲେ ବୃତ୍ତି ବିଷୟରେ ଜାଣିଲ, କୌଳିକ ବୃତ୍ତି ବିଷୟରେ ଜାଣିଲ, ବ୍ୟବସାୟିକ ବୃତ୍ତି ବିଷୟରେ ଜାଣିଲ, ଆମର ଗାଁ ଲୋକମାନେ କେଉଁ କେଉଁ ବୃତ୍ତି ସବୁକୁ ଆପଣେଇ ନିଅନ୍ତି ତାହା ମଧ୍ୟ ତମେ ଜାଣିଲ। ଏଥର ମୁଁ ତମକୁ କିଛି ଘର ପାଠ ଦେଉଛି, ତମେ ତାକୁ ଖାତାରେ ଟିପି ନେବ। ଏକ ନମ୍ବର ଅଛି, ବୃତ୍ତି କାହାକୁ କୁହାଯାଏ। ଦୁଇ ନମ୍ବର ଅଛି, କୌଳିକ ବୃତ୍ତି କାହାକୁ କୁହାଯାଏ। ତିନି ନମ୍ବର ଅଛି, ବ୍ୟବସାୟିକ ବୃତ୍ତି କାହାକୁ କୁହାଯାଏ। ଆକୁ ତମେ ସବୁ ଖାତାରେ କରି ମୋର ହ୍ୱାଟ୍ସଆପ୍ ନମ୍ବର 7381927518 କରି ମୋ ପାଖକୁ ପଠାଇବ। ଧନ୍ୟବାଦ।